ମୁଁ ବୁଝିପାରୁନି ଗଭର୍ଣ୍ଣମେଣ୍ଟ କଣ କରିବାକୁ ଚାହୁଁଛି। ପ୍ରଥମ କଥା ହଉଛି ଯୋଉ ରିଜର୍ଭେସନ କଥାଟା, ରିଜର୍ଭେସନ ଗୋଟେ ସେଣ୍ଟ୍ରାଲି ଲ ଅଛି ଯେ ରାଜ୍ୟ ଦେଶରେ ଏସ୍ସି ସେଡ୍ୟୁଲ କାଷ୍ଟ ସେଡ୍ୟୁଲ ଟ୍ରାଇବ ଏବଂ ଓବିସି ଛାତ୍ରଛାତ୍ରୀ ମାନଙ୍କ ପାଇଁ ରିଜର୍ଭେସନ। ମୋଟାମୋଟି କଥା ହେଲା ଆମ ରାଜ୍ୟ ଓଡ଼ିଶାରେ ଏଜୁକେସନରେ ଆଦୌ ରିଜର୍ଭେସନ ନାହିଁ, ଏପରିକି ଏସ୍ସି ଏବଂ ଏସ୍ଟି ତାଙ୍କର ସଂଖ୍ୟା ହେଉଛି 38.5%, ହାରାହାରି 40%। ସେମାନଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ମାତ୍ର 20% ରିଜର୍ଭେସନ ଦିଆଯାଇଛି। ସେ ଛାତ୍ରଛାତ୍ରୀମାନେ ବି ଦାବି କରୁଛନ୍ତି ଯେ ଆମର ସଂଖ୍ୟା ଅନୁସାରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଏସ୍ସି ଏସ୍ଟି ପିଲାମାନଙ୍କୁ ରିଜର୍ଭେସନ ମିଳୁଛି ସଂଖ୍ୟା ଅନୁପାତିକ, ସେଇ ହିସାବରେ ଏଠି ରିଜର୍ଭେସନ ଦିଆଯାଉ ତା ବି ଦିଆଯାଉ ନାହିଁ। ଦାଟ୍ ଇଜ୍ ନମ୍ବର ୱାନ୍। ନମ୍ବର ଟୁ, ସାରା ଦେଶରେ ଓବିସି ରିଜର୍ଭେସନ ଇନ୍ ଏଜୁକେସନ 27% ଦେବା ପାଇଁ ସବୁ ରାଜ୍ୟରେ ପ୍ରାୟ ପାଳିତ ହେଉଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ପାଳିତ କରିଛି ବହୁ ବର୍ଷ ଧରି, କିନ୍ତୁ ଓଡ଼ିଶା ରାଜ୍ୟ ତାକୁ ଗ୍ରହଣ କରିନାହିଁ। ତ ମୂଳ କଥା ହେଉଛି ରିଜର୍ଭେସନ ସମ୍ପର୍କରେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ଗାଁ ଗଣ୍ଡାର ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ଆମେ ରିଜର୍ଭେସନ ରଖିବୁ। ରିଜର୍ଭେସନ ରାଜ୍ୟ ସରକାରଙ୍କ ହାତରେ କୋଉ ମେଡିକାଲ କଲେଜରେ କେତେଟା ସିଟ୍ ଅଛି, କେମିତି ସେମାନେ ଦେବେ? ନିଟ୍ରେ ଯଦି ପିଲାମାନେ ଠିକ ଭାବରେ ନ ଆସିବେ ତାହେଲେ ସେମାନେ ଆସିବେ କେମିତି? ଅନ୍ୟ ରିଜର୍ଭେସନ ରାଜ୍ୟ ସରକାରଙ୍କ ପାଖରେ ରହିଲା କୋଉଠି ଯୋଉ ସେମାନେ ଦେଇପାରିବେ? ଦ୍ୱିତୀୟ କଥା ହେଲା ଇଞ୍ଜିନିୟରିଂ, ଇଞ୍ଜିନିୟରିଂ କଲେଜ ଗୁଡାକ ତ ବର୍ତ୍ତମାନ ସିଟ୍ ଖାଲି ପଡିଛି, କେହି ଯାଉନାହାନ୍ତି ଇଞ୍ଜିନିୟରିଂ ପଢିବା ପାଇଁ। ଏବଂ ସେଠି ଯୋଉମାନେ କହୁଛନ୍ତି, ଧରନ୍ତୁ ଏଠି ଆମର ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ ଗୁଡିକ ବନ୍ଦ ହେବାକୁ ଲାଗିଲାଣି ବହୁ ବର୍ଷ, ଗତ 7-8 ବର୍ଷ ହେଲା କି 5-6 ବର୍ଷ ହେଲା ବନ୍ଦ ହଉଛି, କାରଣ ପିଲା ଆସୁନାହାନ୍ତି ନର୍ମାଲି, କାରଣ ଚାକିରି ମିଳୁନାହିଁ ବୋଲି। ଆଜ୍ଞା, ତ ମେନ୍ କଥା ହଉଛି ମେଡିକାଲ କଲେଜ। ମେଡିକାଲ କଲେଜରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ କେତୋଟି ସିଟ୍ ଅଛି ଏବଂ ରାଜ୍ୟ ସରକାରଙ୍କର ଅଧିକାର କ୍ଷେତ୍ର ଭିତରେ ସେ ରହୁଛି କି, ଏଟାକୁ ବାହାରକୁ ଜଣାପଡୁଛି ଯେ ଗାଁ ଗଣ୍ଡାର ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି ଯୋଉ ପିଲାମାନେ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କୁ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର କୋଚିଂ କାହିଁ ଆରମ୍ଭ କରୁନାହାନ୍ତି? ରାଜ୍ୟ ସରକାର କେବଳ ଗୋଟେ ପ୍ରସ୍ତାବ ପାସ୍ କରି ଲୋକଙ୍କୁ ଜଣେଇବା ପାଇଁ ଯେ ଆମେ ୱି ଆର୍ କନ୍ସର୍ନ ଏତିକି କହିବାକୁ ଯଦି ଚାହୁଁଛନ୍ତି ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲି ଏ କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୋଉ ହିସାବରେ ଆଇନିତ କରାଯାଇପାରିବ ସେ ସମ୍ପର୍କରେ ରାଜ୍ୟ ସରକାର କହୁନାହାନ୍ତି କାହିଁକି? ଗୋଟେ କମିଟି ବସେଇଦେବେ, କମିଟି ରେକମେଣ୍ଡେସନ କରିବ, ତାପରେ କମିଟିର ରେକମେଣ୍ଡେସନକୁ ପୁଣି କ୍ୟାବିନେଟକୁ ଯିବ, କ୍ୟାବିନେଟର ଅଧିକାର ଭିତରେ କେତୋଟି ସିଟ୍ ଅଛି ଯାହାକୁ ସେ କରିପାରିବେ? ଯଦି ଆମେ ଅଲ୍ ଇଣ୍ଡିଆରେ ଯେପରି ଧରନ୍ତୁ ତାମିଲନାଡୁରେ, ସେ ତାମିଲନାଡୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ଆମେ ନିଟ୍ ଏକ୍ଜାମକୁ ଆମେ ଯଦି ଯିବୁ ତାହେଲେ ଆମେ ଅସୁବିଧାରେ ପଡୁଛୁ, ଆମକୁ ରାଜ୍ୟ ଭିତରେ ଆମର ସିଟ୍ ଗୁଡାକୁ ଆମେ ରିଜର୍ଭ ରଖିବୁ, ସେଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଏ ରାଜି ହେଇନାହିଁ। ତ ବର୍ତ୍ତମାନ ରାଜ୍ୟ ସରକାର ସେ ସମ୍ପର୍କରେ ତାଙ୍କର ସ୍ପଷ୍ଟ କରନ୍ତୁ,